ଶିକୁ ନେବେ କାହାର? ସାତ ବର୍ଷ ପ୍ରେମିକା ସୋନିର ନା ବର୍ଷେ ହେବ ବିବାହ କରିଥିବା ଧର୍ମପତ୍ନୀ ଅହଲ୍ୟାର? ସାତ ବର୍ଷର ପ୍ରେମକୁ ନିଜର କରିବା ପାଇଁ ସ୍ୱାମୀ ପତିତ ପାବନ ଅରବ ଚିକୁନ ରଚିଥିଲା ନିଜ ଅପହରଣର ଷଡ଼ଯନ୍ତ୍ର। ଧର୍ମପତ୍ନୀ ଓ ପରିବାର ଲୋକଙ୍କୁ ଠକେଇ ପ୍ରେମିକା ସହ ମିଶି ନିଜେ ନିଜକୁ କରିଥିଲା କିଡନାପ। ୟୁଟ୍ୟୁବ ଓ ତେଲୁଗୁ ଫିଲ୍ମ ଦେଖି ଚିକୁନ ରଚିଥିଲା ଅପହରଣର ନାଟକ। ଏ ନାଟକରେ ସେ ହିରୋ ଥିଲା ଆଉ ସିଏ ହିଁ ଥିଲା ଭିଲେନ। ତେଲୁଗୁ ଫିଲ୍ମରୁ ଶିଖିଥିବା କଳାକୁ ପ୍ରୟୋଗ କରି ପ୍ରେମିକାକୁ ଧରି ଫେରାର ହେଉଥିବା ବେଳେ ନିଜକୁ ହିରୋ ଭାବୁଥିଲା ଚିକୁନ। ହେଲେ ପୋଲିସ ଫାଶରେ ପଡ଼ିବା ପରେ ନିଜେ ରଚିଥିବା ନାଟକରେ ସେ ଏବେ ଭିଲେନ। ଭଲ ପାଇ ପ୍ରେମ ବିବାହ କରି ଅହଲ୍ୟାଙ୍କୁ ଠକିବା ପାଇଁ ଚିକୁନ ରଚିଥିଲା ଅପହରଣର ଷଡ଼ଯନ୍ତ୍ର। ତେବେ ଏବେ ପୋଲିସ ହାତରେ ଧରା ପଡ଼ିବା ପରେ ଚିକୁନର ପ୍ରେମିକା କହିଛି ସେ ନିଜ ଇଚ୍ଛାରେ ଚିକୁନ ସହ ଫେରାର ହୋଇଥିଲା। ଏପଟେ ସ୍ୱାମୀଙ୍କୁ ଫେରାଇ ଆଣିବାକୁ ନିବେଦନ କରିଛନ୍ତି ଚିକୁନର ପତ୍ନୀ ଅହଲ୍ୟା। ଯାହା ସହିତ ଯାଇଥିଲେ ସେ ଝିଅ କିଏ? ସାଙ୍ଗ ସିଏ ସାଙ୍ଗ ହେଇକି ପଢୁଥିଲେ ଏବେ କଣ କରିବ? ମଧ୍ୟପ୍ରଦେଶ ଗଲା କେମିତି? ଏବେ ଦେଖନ୍ତୁ ନିଜକୁ ଅପହରଣ ପାଇଁ କଣ କରିଥିଲା ଚିକୁନ। ବଜାରରୁ ନୂଆ ସିମ୍ କିଣିବା ସହ ନୂଆ ଛୁରୀ କିଣିଥିଲା। ନିଜ ଫୋନରେ ସିମ୍ ବଦଳାଇ ପତ୍ନୀଙ୍କୁ ଦେଇଥିଲା ଅପହରଣର ଭଏସ୍ ମେସେଜ। କିଣିଥିବା ଛୁରୀ ପର୍ସ ଜୋତା ଛାଡ଼ି ଦେଇ ନିଜେ ରଚିଥିଲା ଅପହରଣର ନାଟକ। ଅପହରଣର ନାଟକ କରିବା ଓ ପୋଲିସକୁ ଭ୍ରମିତ କରିବା ଅଭିଯୋଗରେ ଚିକୁନକୁ ଗିରଫ କରିଛି ପୋଲିସ। ସେହି ଜନକ ବ୍ୟକ୍ତି ଜଣଙ୍କ ସେ ସ୍ୱିଗିର ଏମ୍ପ୍ଲୟ ନୁହନ୍ତି। ଯେଉଁ ଯୁବତୀ ସହିତ ସିଏ ଚାଲିଯିବାକୁ ଚାହୁଁଥିଲେ ସେ ଯୁବତୀକୁ ସିଏ ଆଗରୁ ଜାଣିଥିଲେ ଏବଂ ଘରବାଲାଙ୍କଠୁ ଏଇ ଜିନିଷଟା ସେ ଲୁଚାଇବାକୁ ଚାହୁଁଥିଲେ, ଯାହାଫଳରେ ସେ ନାଟକର ରଚନା କରିଥିଲେ। ଏଇ ଯେଉଁ କରିଛନ୍ତି ଏହା ଅପରାଧିକ କାର୍ଯ୍ୟର ଶ୍ରେଣୀଭୁକ୍ତ ହେଉଥିବାରୁ ତାଙ୍କ ବିରୁଦ୍ଧରେ ପୋଲିସ ଏକ ମକଦ୍ଦମା ରୁଜୁ କରିଛି ଏବଂ ତାଙ୍କୁ କୋର୍ଟ ଫରୱାର୍ଡ କରୁଛି। ଆଉ ଏବେ ଚିକୁନକୁ ପାଇବା ପାଇଁ ଉଭୟ ପ୍ରେମିକା ଓ ପତ୍ନୀ ଆରମ୍ଭ କରିଦେଇଛନ୍ତି ପ୍ରତିଯୋଗିତା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁମନ ସାହୁଙ୍କ ସହ ଅଭିନୟ ଆଦିତ୍ୟଙ୍କ ସହ ସନ୍ତୋଷ ଜେନାଙ୍କ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।